ବାଇଜାପଡ଼ା ସ୍କୁଲ ଛକଠାରୁ ପଣ୍ଡାପଡ଼ା କଲେଜ ଯାଏ ରାସ୍ତା ମରଣଯନ୍ତା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବକ୍ସିବାରିଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବାଇଜାପଡ଼ା ସ୍କୁଲ ଛକଠାରୁ ପଣ୍ଡାପଡ଼ା ସ୍ଥିତ ରଙ୍ଗାପାଟ କଲେଜ ପର୍ଯ୍ୟନ୍ତ ଭଲ ରାସ୍ତାଟି ନଥିବାରୁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ସ୍ୱାସ୍ଥ୍ୟକେନ୍ଦ୍ର, ଶିକ୍ଷା ସହ ଅନ୍ୟାନ୍ୟ କାମ ପାଇଁ ଦୈନିକ ଶହ ଶହ ଜନସାଧାରଣ ଯାତାୟାତ କରୁଥିବା ବେଳେ ନୀତିଦିନିଆ ରାସ୍ତା ନଥିବାରୁ ସ୍ଥାନୀୟ ଲୋକମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ନିର୍ବାଚନ ଆସିଲେ ସମସ୍ତ ରାଜନୈତିକ ଦଳର ନେତାମାନେ ମଧୁର କଥା କହି ଲୋକଙ୍କୁ ପ୍ରଭାବିତ କରି ଭୋଟ ନେଇଥାନ୍ତି, ହେଲେ ନିର୍ବାଚନ ସରିଲେ ସବୁ ଭୁଲି ଯାଆନ୍ତି। ଗ୍ରାମ ପଞ୍ଚାୟତର CFC ହେଉ କି SFC ହେଉ, କୌଣସି ବି ଯୋଜନାରେ ଏହି ରାସ୍ତାକୁ ସାମିଲ କରି କଂକ୍ରିଟ ବା ପିଚୁ ରାସ୍ତା ନିର୍ମାଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ବାଇଜାପଡ଼ା ଗ୍ରାମର ୱାର୍ଡ଼ ମେମ୍ବର କାମେଶ୍ୱର ନାୟକ, ଦୁଃଖବନ୍ଧ ଦେହୁରୀ, ରାମଚନ୍ଦ୍ର ଦେହୁରୀ, ନାରଣ ନାୟକ, କାର୍ତ୍ତିକ ବିଜୟାର୍ଜନ ଦେହୁରୀ ଓ ସମସ୍ତ ଜନସାଧାରଣ ଦାବି କରିଛନ୍ତି। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, KD ନୁଜୁରିଆ।